ସଂସଦୀୟ ଦଳ ବୈଠକରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ୍, ଖୋଲିବ ବିରୋଧୀଙ୍କ ଅସଲି ଚେହେରା, ଦେଶବାସୀ ଜାଣିବେ ବିରୋଧୀଙ୍କ ପ୍ରକୃତ ଉଦ୍ଦେଶ୍ୟ, ସଂସଦରେ ବିଶୃଙ୍ଖଳା ସୃଷ୍ଟି କରି ଅଗଣତାନ୍ତ୍ରିକ ବ୍ୟବହାର ଦେଖାଉଛନ୍ତି ବିରୋଧୀ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ କିନ୍ତୁ ବିରୋଧୀ ଜାଣିଶୁଣି ସୃଷ୍ଟି କରୁଛନ୍ତି ବିଶୃଙ୍ଖଳା, କଂଗ୍ରେସର ଦାୟିତ୍ୱହୀନ ବ୍ୟବହାରକୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। ଆଜି ବିଜେପିର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ବିରୋଧୀଙ୍କ ଦାୟିତ୍ୱହୀନ ବ୍ୟବହାରକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ବିରୋଧୀ ପେଗାସସ୍ ସ୍ପାଇ ଲିକ୍ ଘଟଣାକୁ ନେଇ ଉଭୟ ଗୃହରେ ସମସ୍ୟା ସୃଷ୍ଟି କରିବା ସହିତ ଗୃହ କାର୍ଯ୍ୟରେ ବ୍ୟାଘାତ ଘଟାଉଛନ୍ତି। ବାରମ୍ବାର ଗୃହ ମୁଲତବୀ ରହୁଛି, ସଂସଦର କାମରେ ବିଶୃଙ୍ଖଳା ସୃଷ୍ଟି କରି ଅଗଣତାନ୍ତ୍ରିକ ବ୍ୟବହାର ଦେଖାଉଥିବା ଏହି ବିରୋଧୀଙ୍କର ଦେଶ ଆଗରେ ମୁଖା ଖୋଲିବାକୁ ଦଳର ସଦସ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପେଗାସସ୍ ଲିକ୍ ଘଟଣାରେ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯିବା ସତ୍ତ୍ୱେ ବିରୋଧୀ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରିଚାଲିଛନ୍ତି। ସରକାର ସବୁ ବିଷୟରେ ସଂସଦରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ବିରୋଧୀ ଜାଣିଶୁଣି ଏପରି କରିବାକୁ ଦେଉନାହାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସରକାର ପୁରୀ ତରହ ସେ ଚର୍ଚ୍ଚା କେ ଲିଏ ତୈୟାର ହେ, ଲେକିନ ଆପ ସବ ଦେଖ ରହେ ହେ କି କିସି ତରହ କା ଡିସ୍କସନ ବିପକ୍ଷ କରନେ କୋ ତୈୟାର ନହିଁ ହେ, ଡିସ୍କ୍ରପ୍ସନ କେ ଅଲାୱା ଡିସ୍କସନ ସେ ଦୂର ଭାଗ ରହା ହେ ଔର ବାର ବାର ହର ଦିନ ଏକ ନୟା ବହାନା देश के सामने खड़ा करने की कोशिश की जा रही है कि हम इस मुद्दे पर डिस्कशन करेंगे तो रिप्लाई ये करेंगे। सूचना योग्य पेगासस मामला को नहीं कांग्रेस सुप्रीम कोर्ट हस्तक्षेप करने को दावी करितिबा सहित संसद रे प्रथम दिन रु हंगामा सृष्टि करिवारे लागिछि। अधिवेशन पूर्वरु सरकार कोरोना को नहीं जहां पदक्षेप नहीं चंती से नहीं उत्तर रखंतु बोली विरोधी कांग्रेस तरफरु କୁହାଯାଇଥିଲା। ତେବେ କରୋନା ସମ୍ପର୍କରେ ଓ ଏହାକୁ ଛାଡ଼ି ଦର ବୃଦ୍ଧି ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ସରକାର ସବୁ ପ୍ରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ, କିନ୍ତୁ ଅଧିବେଶନ ଆରମ୍ଭ ହେବା ଦିନରୁ ପେଗାସସ୍ ଲିକ୍ ଖବରକୁ ଆଳ କରି ବିରୋଧୀ ସଂସଦର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରି ଚାଲିଛନ୍ତି। ଆଜି ସଂସଦ ଅଧିବେଶନ ପୂର୍ବରୁ ଦଳୀୟ ବୈଠକରେ ବିରୋଧୀ ଓ ବିଶେଷ ଭାବରେ କଂଗ୍ରେସର ଏପରି ଅଗଣତାନ୍ତ୍ରିକ ବ୍ୟବହାର ଦ୍ୱାରା ଦେଶର କ୍ଷତି ଘଟୁଛି, ତେଣୁ ଏପରି ବିରୋଧୀମାନଙ୍କ ଅସଲି ଚେହେରାକୁ ଜନତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିଜ ଦଳର ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ବୈଠକ ପରେ ଗଣମାଧ୍ୟମ ଆଗରେ କଂଗ୍ରେସର ଏହି କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବାସ ନକ୍ବୀ। ସରକାର ନେ କହା କି କରୋନା ସେ ଲେକର କେ ମହଙ୍ଗାଇ ସେ ଲେକର କେ ଜିନ୍ ମୁଦ୍ଦୋଁ ପର ଭି चर्चा करना चाहते हैं सरकार पूरी तरह से चर्चा के लिए तैयार है, लेकिन आप सब देख रहे हैं कि किसी तरह का डिस्कशन विपक्ष करने को तैयार नहीं है, डिस्क्रप्शन के अलावा डिस्कशन से दूर भाग रहा है और बार बार हर दिन एक नया बहाना देश के सामने खड़ा करने की कोशिश की जा रही है कि हम इस मुद्दे पर डिस्कशन करेंगे तो रिप्लाई ये करेंगे, अगर हम इस मुद्दे पर डिस्कशन करेंगे तो रिप्लाई प्रधानमंत्री जी करेंगे। ब्यूरो रिपोर्ट, अर्गस न्यूज़।